Hello students, welcome to our All Exam Knowledge channel. ତ ଦେଖିକି ଜାଣିପାରୁଥିବେ, ଏଇଟା ଗୋଟେ ଆଜିର ନ୍ୟୁଜ୍। ଆଉ କାଲି ପରଦିନଠୁ ବି ପିଲାମାନେ ଷ୍ଟ୍ରାଇକ୍ କରୁଛନ୍ତି ଭୁବନେଶ୍ୱରରେ। ତ ଦେଖିପାରୁଥିବେ, ଏଇଟା ହେଉଛି ସବୁ ପରୀକ୍ଷାରେ କେଳେଙ୍କାରୀ। ତ ଓଡ଼ିଶାରେ ଆପଣମାନଙ୍କର ପରୀକ୍ଷାକୁ ନେଇକି ବହୁତ ବଡ଼ ଗୋଟେ ଚକ୍ରାନ୍ତ ଚାଲିଛି ପିଲାମାନେ। ଯେତେ ବି ସବୁ ପୋଷ୍ଟ ବାହାରୁଛି, ସେ ସବୁର ପ୍ରଶ୍ନପତ୍ର ଆଗରୁ ହିଁ ଲିକ୍ ହେଇଯାଉଛି ପିଲାମାନେ। ଆପଣମାନେ ଦେଖିପାରୁଥିବେ, 8ରୁ 18 ଲକ୍ଷରେ ବିକ୍ରି ହେଉଛି ପ୍ରଶ୍ନପତ୍ର ପିଲାମାନେ। ଯେକୌଣସି ବି ପରୀକ୍ଷାର ଆପଣମାନଙ୍କର ପ୍ରଶ୍ନପତ୍ର 8ରୁ ନେଇକି 18 ଲକ୍ଷ ପର୍ଯ୍ୟନ୍ତ ବିକ୍ରି ହେଉଛି ପିଲାମାନେ। ବିରଞ୍ଚି ବେଳେ ଚାପିଥିଲେ, ଏବେ ଗୁମର ଖୋଲିଛି ପିଲାମାନେ। ବିରଞ୍ଚି କେସ୍ ଜାଣିଥିବେ ପିଲାମାନେ, କୋଟି କୋଟି ଟଙ୍କା ତାଙ୍କ ଘରୁ ଆଡମିଟ୍ କାର୍ଡ ବି ବାହାରିଥିଲା। ତ ଏବେ ସବୁ ଖୋଲୁଛି ପିଲାମାନେ। ଯେତେ ଜଣ ଧରା ପଡୁଛନ୍ତି, ସେମାନେ କହୁଛନ୍ତି ଯେ ହଁ, ଆମର ଆମେ କରିଥିଲୁ ବୋଲି କହିକି। ତାପରେ ପିଓ ଚାକିରିରେ ବିକ୍ରି ବି ହେଇସାରିଛି ପିଲାମାନେ। ଆପଣମାନଙ୍କର ଜାଣିଥିବେ କୋଶ୍ଚିନ୍ ଲେଭେଲ କୋଉ ଟାଇପର ପଡ଼ିଥିଲା ଆପଣମାନଙ୍କର। ଆଉ ଅଡିଟର ହେଲାନି ଖୋଡ଼ତାଳ, ଅଡିଟରର ଏକ୍ଜାମର ବି କିଛି ହେଲାନି। ଆଉ ପ୍ରଶ୍ନପତ୍ର ତ୍ରୁଟି ଓ ଲିକ୍ ପାଇଁ ବର୍ଷକରେ ଚାରି ପରୀକ୍ଷା ବାତିଲ, ଚାରିଟା ପରୀକ୍ଷା ବି ବାତିଲ ହୋଇସାରିଛି। ଆଉ ଏଇଟା ତ ଚାରିଟି ଧରା ପଡ଼ିଛି, ମାନେ କେତେ ହଉଥିବ ଧରା ପଡ଼ିନାହିଁ, ସେଇଟା ଭାବନ୍ତୁ ଆପଣମାନେ ପିଲାମାନେ। ତ ଏଇଟା ପ୍ରଶ୍ନପତ୍ରରେ ତ୍ରୁଟି କୋଉ ଟାଇପର ହଉଛି ଆପଣମାନଙ୍କର? 2022ର ଆସିଷ୍ଟାଣ୍ଟ ସେକ୍ସନ ଅଫିସରରେ ବି ଆପଣମାନଙ୍କର ଇଏ ହେଇଥିଲା। ଆପଣମାନଙ୍କର ସେଥିରେ ବି ଏମିତି ତ୍ରୁଟି ବାହାରିଥିଲା ପିଲାମାନେ, ସ୍ୱଚ୍ଛତାକୁ ନେଇକି। ତାପରେ ଏଥିରେ ଲକ୍ଷାଧିକ ଆଶାୟୀ ପୁରା ମାନେ ସେମାନେ ମୋରାଲ ଡାଉନ ହେଇଯାଉଛି ସେମାନଙ୍କର, ଟେନସନ ହେଇଯାଉଛନ୍ତି। କଣ ପାଇଁ ନା ସେମାନେ ଯେତେ ପଢାପଢି କରିକି ବି ସେମାନେ ଚାକିରି ପାଉନାହାନ୍ତି ପିଲାମାନେ। ପଇସା ଦେଇକି ପ୍ରଶ୍ନପତ୍ର ନେଇଯାଉଛନ୍ତି, 8ରୁ 18 ଲକ୍ଷରେ ବିକ୍ରି ହେଇଯାଉଛି। ପରୀକ୍ଷାର ବାହାରୁଛି କି ନାହିଁ ଆପଣମାନଙ୍କର ନୋଟିଫିକେସନ, ସେ ସେଥିରେ ବି ଆପଣମାନଙ୍କର ମାନେ ପ୍ରଶ୍ନପତ୍ର ଲିକ୍ ହେଇଯାଉଛି। ଯେତେବେଳେ ଆଡଭର୍ଟାଇଜମେଣ୍ଟ ବାହାରୁଛି, ସେତେବେଳେ ଦଲାଲ ମାନେ ସକ୍ରିୟ ହେଇକି ଷ୍ଟାର୍ଟ ହେଇଯାଉଛି ତାଙ୍କର ଦଲାଲଗିରି। ତ ଦେଖନ୍ତୁ, ତାତିଲେ ପରୀକ୍ଷାର୍ଥୀ। ପରୀକ୍ଷାର୍ଥୀ ମାନେ ପାଠ ପଢିଲୁ କିନ୍ତୁ ମୂଲ୍ୟ ରହିଲା ନାହିଁ। ତ ପିଲାମାନଙ୍କ ପାଇଁ ଏଇଟା ବହୁତ ଚିନ୍ତାଜନକ। ଓଡ଼ିଶାରେ ତ ବିଭିନ୍ନ 4-5 ବର୍ଷ ହେଲାଣି ଆପଣମାନଙ୍କର ଏମିତି ଦୁର୍ନୀତି ଚାଲିଛି ପରୀକ୍ଷା କ୍ଷେତ୍ରରେ। ପିଲାମାନେ ଲେବର କରୁଛନ୍ତି, ପଢୁଛନ୍ତି, ହେଲେ ବି ଆପଣମାନଙ୍କର କିଛି ଲାଭ ହଉନାହିଁ। ଓଏସ୍ଏସ୍ କାର୍ଯ୍ୟାଳୟ ଭିତରକୁ ଯିବାକୁ ଦେଲେନି ପରୀକ୍ଷାର୍ଥୀ ମାନେ। ତ ପିଲାମାନେ ଦେଖନ୍ତୁ, ଏମିତି ମୁଣ୍ଡିଆ ମାରିଛନ୍ତି ଅଫିସ ଆଗରେ, ଓଏସ୍ଏସ୍ସି ର ଅଫିସ ଆଗରେ ଏମିତି। ଆପଣମାନଙ୍କର ଜାଣିଥିବେ, ଆଇପିଏସ୍ ରୁ ରିଟାୟାର କରିଛନ୍ତି ଯିଏ ଓଏସ୍ଏସ୍ସି ର ଚେୟାରମ୍ୟାନ୍। ତ ତାଙ୍କୁ ସେ ତ ଦେଖା ବି କରିବାକୁ ଦେଲେନି। ତ ସେଥିପାଇଁ ଛାତ୍ରଛାତ୍ରୀ ମାନେ ବାହାରେ ରହିକି ମୁଣ୍ଡିଆ ମାରୁଛନ୍ତି। ତ ଆପଣମାନଙ୍କର ସବୁଆଡ଼େ ଏମିତି ଚାଲିଛି ଦୁର୍ନୀତି। ଓଡ଼ିଶାର ଯେତେ ବି ଏକ୍ଜାମ ବାହାରୁଛି, ଯେତେ ବି ପରୀକ୍ଷା ହେଉଛି, ସବୁଥିରେ ଦୁର୍ନୀତି ଚାଲିଛି ପିଲାମାନେ। ଆଉ ପ୍ରଶ୍ନପତ୍ର ଆଗୁତୁରା ବିକ୍ରି ହେଇଯାଉଛି। ତ ଏତିକି ଥିଲା ଅପଡେଟ୍। ତ ମୁଁ ଭାବିଲି ଷ୍ଟୁଡେଣ୍ଟସ୍ ମାନଙ୍କୁ ସେୟାର କରିଦିଏ, ଯେତେ ଜଣ ବି ଅଛନ୍ତି, କ'ଣ ଚାଲିଛି ଏବେ। ତ ଏବେ ଷ୍ଟ୍ରାଇକ୍ ଚାଲିଛି ଭୁବନେଶ୍ୱରରେ। ପିଲାମାନେ କରୁଛନ୍ତି, ସବୁ ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ତ ଆପଣମାନଙ୍କର ଏଥିରେ ଦେଖନ୍ତୁ, ଏଇ ସବୁ ଚାଲିଛି। ତ ଏତିକି ଥିଲା ଅପଡେଟ୍, ମୁଁ ଭାବିଲି ସେୟାର କରିଦିଏ ଷ୍ଟୁଡେଣ୍ଟସ୍ ମାନଙ୍କୁ। ତ ଆପଣମାନେ ଲେବର କରନ୍ତୁ, ମେହନତ କରୁଥାନ୍ତୁ, ଆପଣମାନଙ୍କର ନିଶ୍ଚିନ୍ତ ଗୋଟେ ନା ଗୋଟେ ଏକ୍ଜାମ କ୍ରାକ୍ ହବ। ଆଗକୁ 40,000 ପ୍ଲସ୍ ଏକ୍ଜାମ ର କରିବାର ସରକାର ଆଣୁଛି। ତ ସେଥିରେ ବି ଦୁର୍ନୀତି ହବ। କ'ଣ ପାଇଁ ଏଇଥିରେ ହଉଛି, ତ ସେଥିରେ ବି ହବ। ତେଣୁକରି ଆପଣମାନେ ଷ୍ଟ୍ରାଇକ୍ କରନ୍ତୁ। ଏଇ ଭିଡ଼ିଓଟାକୁ ହବ ଯଦି ଯେତେ ପର୍ଯ୍ୟନ୍ତ ପହଞ୍ଚି ପାରୁଛନ୍ତି, ସରକାରଙ୍କ ନିକଟରେ ସେୟାର କରନ୍ତୁ। ଆଉ ରିକ୍ୱେଷ୍ଟ ରହିଲା କି ଏଇଭଳି କରନ୍ତୁନି। କ'ଣ ପାଇଁ ଏଇଟା ପିଲାମାନଙ୍କର ଭବିଷ୍ୟତ ସହିତ ଖେଳିବା ସହିତ ସମାନ। ସେମାନେ କେତେ ଲେବର କରୁଛନ୍ତି ପିଲାମାନେ, ସେଇଟା ଆମେ ଜାଣିଛୁ। ତ ଦିନ ରାତି ମେହନତ କରୁଛନ୍ତି, କିନ୍ତୁ ପ୍ରଶ୍ନପତ୍ର ପଇସା ଯାହା ପାଖରେ ଅଛି, ସେମାନେ ନେଇକି ଏଇଟା କରୁଛନ୍ତି। ତ ଏଇଟା ଭୁଲ। ତ ଯେତେ ଜଣ ବି ଅଛନ୍ତି ଏଥିରେ ସାମିଲ, ସମସ୍ତଙ୍କୁ ଧରାଯାଉ, ସରକାର ପାଖରେ ମୋର ରିକ୍ୱେଷ୍ଟ ରହିବ। ଆଉ ଯେତେ ଜଲ୍ଦି ସ୍ୱଚ୍ଛତା ସହିତ ପରୀକ୍ଷା କରିବା ପାଇଁ ଚେଷ୍ଟା କରନ୍ତୁ। ତ thank you.